ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମା ଶାରଳା। ମା ଶାରଳାଙ୍କ କୃପାରୁ ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି ଚାଲନ୍ତୁ ମିନି ବ୍ଲଗ ପପୁ ପିନୁ ପୁନମ ୟୁଟ୍ୟୁବ ଚ୍ୟାନେଲରେ ମିନି ବ୍ଲଗରେ ଯିବା ଗୋଟେ ପିରେ ବାବାଙ୍କ ପାଖକୁ। ପିରେ ବାବା କେତେ ଜାଣିନଥିବେ ଆପଣ। ଚାଲନ୍ତୁ ଯିବା ଆଜି ପିରେ ବାବା, ପିରେ ବାବାଙ୍କ ମହିମା ଆଜି ମୁଁ କହିବି ଯେ ଆମର ଏଠି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକରେ ପଥୁରିଆ ଗ୍ରାମର ମାତ୍ର 200 ମିଟର ଗତିରେ ଅଛନ୍ତି ପିରେ ବାବା, ବିଜେ ହେଇଛନ୍ତି। ପିରେ ବାବାଙ୍କ ମଠକୁ ଯେଉଁମାନେ ସର୍ପ ଦଂଶନ କରନ୍ତି, ଆଉ ଚାଲନ୍ତୁ ସେଠି କହିବି, ଆଉ ଏଠି ତ କହିଦେଲେ ସବୁ କହିଦେବି ନା। ଚାଲନ୍ତୁ ଆଜି ଯିବା ପିରେ ବାବା। ଜୟ ଜଗନ୍ନାଥ। ଯାଇ ପିରେ ବାବାଙ୍କ କତିରେ ଯାଇ ପହଞ୍ଚି ଆପଣଙ୍କୁ ମୁଁ ତାଙ୍କର କେମିତି କଣ ମହିମା ବିଷୟରେ କହିବି। ଚାଲନ୍ତୁ ଯିବା, ଯାଇ ପହଞ୍ଚିବା ପିରେ ବାବାଙ୍କ କତିରେ। ସାଙ୍ଗମାନେ, ମୁଁ ଆସି ପୀର ବାବାଙ୍କ ପାଖରେ ପହଞ୍ଚିଗଲି। ଦେଖନ୍ତୁ, ଇଏ ହେଉଛନ୍ତି ପଥୁରିଆରେ ଥିବା ପୀରେ ବାବା। ତାଙ୍କର ସବୁ ଗୁରୁବାର ପର୍ବ ଲାଗେ। ଦେଖନ୍ତୁ, ଆଉ ଗୋଟେ ପୀରେ ବାବା ଅଛନ୍ତି, ସେ ହେଉଛନ୍ତି ଜହ୍ନାପାଳରେ। ଆପଣଙ୍କୁ ତାଙ୍କ କତି କେତେ ଗଲେ ଆପଣଙ୍କୁ କହିବି। ଏ ହେଉଛନ୍ତି ଦେଖନ୍ତୁ ପଥୁରିଆରେ ଥିବା ପୀରେ ବାବା ଗାଦି। ଦେଖୁଛନ୍ତି, ଏଠି ହିନ୍ଦୁ ଲୋକମାନେ ପୂଜା କରନ୍ତି ନାହିଁ, ଅଣ ହିନ୍ଦୁମାନେ, ଖ୍ରୀଷ୍ଟିଆନ ମାନେ ପୂଜା କରନ୍ତି। ଆଉ ଏଠି ସର୍ପ ଦଂଶନ କଲେ ସେ ଆସିକି ଯଦି 108 ଗରା ଜଳରେ ଗାଧେଇ ଠାକୁରଙ୍କ କତିରେ ପରେଇ ପଇଲେ ସେ ବହୁତ ଲୋକ ଭଲ ହେଇଛନ୍ତି। ମୋ ଦେଖାଣନ୍ତରେ ବି ଭଲ ହେଇଛନ୍ତି, ମୋ ଘର ପାଖରେ ବି ଭଲ ହେଇଛନ୍ତି। ଆପଣମାନେ ଯଦି କାହାର କିଛି ଅସୁବିଧା ଥାଏ ବିଷଧର ପାଇଁ, ଆପଣ ଏଠି ଆସନ୍ତୁ, ଭୋଗରାଗ କରି ଯାଆନ୍ତୁ। ଦେଖନ୍ତୁ ପୀରେ ବାବା। ଆପଣ ଯଦି ୟାଙ୍କ ବିଷୟରେ ଆଉ କିଛି ଅଲୌକିକ କଥା ଜାଣିଥିବେ, ତାହେଲେ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ, ଲେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ସମସ୍ତଙ୍କ ପାଖରେ ପହଞ୍ଚିଲେ ସମସ୍ତେ ଜାଣିବେ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକରେ ପଥୁରିଆ ଗ୍ରାମରେ ଅଛନ୍ତି ପୀରେ ବାବା। ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମା ଶାରଳା। ମା ଶାରଳାଙ୍କ କୃପା ଆପଣମାନେ ଭଲରେ ରହିବେ। ରହିଲି।